ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଭିଡ଼ିଓ। ନମସ୍କାର ଦର୍ଶକ ବନ୍ଧୁ। ଅଙ୍ଗନବାଡ଼ି କର୍ମୀ ଏବଂ ଅଙ୍ଗନବାଡ଼ି ସହାୟକଙ୍କ ପାଇଁ ସରକାର ଜାରି କଲେ ବଡ଼ ଘୋଷଣା। ଖୁବ୍ ଶୀଘ୍ର ଏମାନଙ୍କର ଦରମାରେ ହେବ ବଡ଼ ପରିବର୍ତ୍ତନ। ଏ ନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ରାଜ୍ୟ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିବା ନେଇ କେନ୍ଦ୍ରକୁ ଦିଆଗଲା ପ୍ରସ୍ତାବ। ରାଜସ୍ଥାନ ଜୟପୁର ଚିନ୍ତନ ଶିବିରରେ ପ୍ରସ୍ତାବ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ସହ ଉପମୁଖ୍ୟମନ୍ତ୍ରୀ ରାଜ୍ୟରେ କାର୍ଯ୍ୟରତ ମହିଳାଙ୍କ ପାଇଁ ହଷ୍ଟେଲ ସୁବିଧା ନେଇ ପ୍ରସ୍ତାବ ଦେଇଥିବା ସୂଚନା ମିଳିଛି। କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରଣାଳୟ ଏହା ଉପରେ ବିଚାର କରୁଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହା ସହ ରାଜ୍ୟରେ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ବି ଆଲୋଚନା ହୋଇଛି। ଯଦି ସମସ୍ତ ଦାବି ଉପରେ କେନ୍ଦ୍ର ମୋହର ବାଜେ, ତାହାହେଲେ ଅଙ୍ଗନବାଡ଼ି କର୍ମୀ ସର୍ବାଧିକ ସକ୍ଷମ ହେବେ। ତେବେ ଯାହାକି ସୂଚନା ଆସୁଛି, ଅଙ୍ଗନବାଡ଼ି କର୍ମୀଙ୍କ ଦରମା 26,000 ଓ ହେଲ୍ପରଙ୍କ ଦରମା 13,000 କରାଯାଉ ବୋଲି ସେମାନେ ଦାବି କରିଥିଲେ। ହେଲେ ବିଜେପି ନିର୍ବାଚନ ସମୟରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିବ ବୋଲି ପ୍ରତିଶ୍ରୁତି ଦେଇଥିଲା, ତାହା ଏବେ ପାଳନ କରିବାକୁ ଯାଉଛି। ସୂଚନାଯୋଗ୍ୟ ଯେ ଏବେ ଅଙ୍ଗନବାଡ଼ି କର୍ମୀମାନେ ମାସିକ ପାରିଶ୍ରମିକ 10,000 ଟଙ୍କା ପାଉଥିବା ବେଳେ ହେଲ୍ପରମାନେ 5,000 ଟଙ୍କା ପାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବୃଦ୍ଧି ହେବ ବୋଲି ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ସେ କହିଛନ୍ତି, ନିର୍ବାଚନୀ ଇସ୍ତାହାରରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିବ ବୋଲି ଆମେ କଥା ଦେଇଥିଲୁ। ଏହା ଉପରେ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରଣାଳୟ ବିଚାର କରୁଛନ୍ତି। ଚଳିତ ମାସ 10 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ରାଜସ୍ଥାନ ଗସ୍ତରେ ଯାଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେଠାରେ ଚିନ୍ତନ ବୈଠକରେ ଏପରି ପ୍ରସ୍ତାବ ସବୁ ରଖିଥିଲେ ଉପମୁଖ୍ୟମନ୍ତ୍ରୀ। ରାଜ୍ୟରେ ପ୍ରାୟ 74,000 ଅଙ୍ଗନବାଡ଼ି ରହିଛି। ଏଥିରେ 1.5 ଲକ୍ଷ ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପର କାମ କରୁଛନ୍ତି। ସେମାନେ ଦୀର୍ଘ ଦିନ ହେବ ନିଜ ଦରମା ବୃଦ୍ଧି ପାଇଁ ଲଢ଼େଇ କରି ଆସୁଛନ୍ତି। ସେମାନଙ୍କ ଦରମା ବୃଦ୍ଧିକୁ ନେଇ ପୂର୍ବ ସରକାରରେ ବହୁଥର ରାଜରାସ୍ତାକୁ ମଧ୍ୟ ଓହ୍ଲାଇଥିଲେ। ନିକଟରେ ମଧ୍ୟ ଦରମା ବୃଦ୍ଧିକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ ଶହ ଶହ ଅଙ୍ଗନବାଡ଼ି କର୍ମୀ। ତେବେ ଆଜି ସେମାନଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏକ ବଡ଼ ଖବର ଯେ ସେମାନଙ୍କର ଦରମାରେ ହେବ ବଡ଼ ପରିବର୍ତ୍ତନ। ତେବେ କେତେ କ'ଣ ଦରମା ବୃଦ୍ଧି ହେବ, ତାହାକୁ ନେଇ କିଛି ଅପଡେଟ୍ ଆସିନାହିଁ। ତେଣୁ ଯାହା ସବୁ ଅପଡେଟ୍ ଆସିବ, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତେଣୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ତଳେ କମେଣ୍ଟ କରି ନିଶ୍ଚିତ ଜଣାଇବେ।